ପାରିବାରିକ ରାଜନୀତିରୁ ସେ ଆସିଛନ୍ତି। ବାପା ବାଙ୍କୀ ଅଞ୍ଚଳର ଜଣାଶୁଣା ରାଜନେତା, ଏବେ ନୂଆକରି ରାଜନୀତିରେ ପାଦ ଥାପିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। ନାଁ ଶୁଣିଥିବେ, ଚେହେରା ହୁଏତ ଆପଣଙ୍କୁ ମନେ ନଥିବ। ମୋ ସାଙ୍ଗରେ ଅଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ବାଙ୍କୀର ନବନିର୍ବାଚିତ ବିଧାୟକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣ। ଧନ୍ୟବାଦ। ନୂଆ ନୂଆ ରାଜନୀତିରେ ବର୍ତ୍ତମାନ ପାଦ ଥାପିଛନ୍ତି ଏବଂ ରାଜନୀତିକୁ ଆସିଲେ ଏବଂ ଇତିହାସ ରଚିଲେ। ଅନେକ ବଡ଼ ବଡ଼ ନେତା ଏଥର ରାଜନୀତିରେ ବା ଏଥର ନିର୍ବାଚନରେ ହାରିଯିବା ବେଳେ ଆପଣ କିନ୍ତୁ ଯେଉଁଭଳିଆ ଇତିହାସ ରଚିଲେ, ତା'ର ଶ୍ରେୟ ପ୍ରକୃତିରେ କାହାକୁ ଯାଉଛି? ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କୁ, ନା ବାଙ୍କୀ ଅଞ୍ଚଳର ଲୋକଙ୍କୁ, ନା ଆପଣଙ୍କର ଯେଉଁ କର୍ମୀ ଅଛନ୍ତି ସେମାନଙ୍କୁ, ନା ଆପଣଙ୍କର ପରିଶ୍ରମ ଆପଣଙ୍କ ବ୍ୟକ୍ତିତ୍ୱ ପାଇଁ? ଗୋଟେ କଥା ଆପଣଙ୍କୁ ସଂଶୋଧନ କରିଦେବାକୁ ଚାହେଁ, ମୁଁ ନୂଆ ନୂଆ ରାଜନୀତିରେ ନୁହେଁ, ମୁଁ ନିର୍ବାଚନ ରାଜନୀତିରେ ନୂଆ ନୂଆ। ମୁଁ ରାଜନୀତିରେ 12 ବର୍ଷ ଆଗରୁ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶଧାରା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଲିଷ୍ଟ ଥିଲି। ଆପଣ ଯଦି ମୋର ଇତିହାସକୁ ଠିକ୍ ଭାବେ ଦେଖିବେ, ପରିଲିଖିତ କରିବେ, ତାହେଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ ମୁଁ ଜିଲ୍ଲା ସମ୍ପାଦକ ଭାବେ, ଯେ କଟକ ଜିଲ୍ଲା ସମ୍ପାଦକ ଭାବେ ବିଜୁ ଛାତ୍ର ଜନତା ଦଳରେ କାମ କରୁଥିଲି। 12 ମସିହାରେ ସାଧାରଣ ସମ୍ପାଦକ ଭାବେ ଓଡ଼ିଶାର ଦାୟିତ୍ୱ ତୁଲାଇଥିଲି। 2017 ମସିହାରୁ ମୁଁ ବିଜୁ ଛାତ୍ର ଜନତା ଦଳର ଗୋଟେ ଛାମୁଆ ସଂଗଠନ, ପ୍ରମୁଖ ଛାମୁଆ ସଂଗଠନର ମୁଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ହିସାବରେ ଆଜି ପର୍ଯ୍ୟନ୍ତ ସେ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛି। ଯେଉଁ କଥା କହିଲେ, ବାଙ୍କୀର ଆବାଳ ବୃଦ୍ଧ ବନିତା ମୋତେ ଆଶୀର୍ବାଦ କଲେ, ନିଶ୍ଚିନ୍ତ ଭାବେ ମୁଁ ଶ୍ରେୟ ଦେବି ପ୍ରତ୍ୟେକଟି ବାଙ୍କୀ ବାରଙ୍ଗ ନିର୍ବାଚନ ମଣ୍ଡଳର ପ୍ରତ୍ୟେକଟି ସାଧାରଣ ଜନତାଙ୍କୁ। ଏ ବିଜୟ ତାଙ୍କର, ଏ ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କର ଏବଂ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ମୁକୁଟ, ଓଡ଼ିଆଙ୍କର ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହିଁବି। ଦେବୀ ବାବୁ, ଯେତେବେଳେ ନିର୍ବାଚନ କଥା ଆସେ, ତ ଏଥର ନିର୍ବାଚନ ଟିକେ ଅଲଗା ନିର୍ବାଚନ ଥିଲା, କାରଣ ସରକାରଙ୍କର କାମ ଥିଲା, ସେପଟେ ବିଜେପିର ଜୋରଦାର ପ୍ରଚାର ଥିଲା, 120+ ମିଶନ କଥା ସେମାନେ କହୁଥିଲେ, ମୋଦିଙ୍କର ହାୱା ଥିଲା। ଏ ଭିତରେ ଯେତେବେଳେ ଆପଣ ନିଜେ ଓହ୍ଲେଇଥିଲେ ଲଢ଼ିବା ପାଇଁ, ଏବଂ ଆପଣଙ୍କ ପଛରେ ଗୋଟେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ପଛରେ ଗୋଟେ କହିଲେ, ଗୋଟେ ଏଭଳି ଗୋଟେ ଚକ୍ରବ୍ୟୁହ ରଚନା କରାଯାଇଥିଲା, ଯେଉଁ ଚକ୍ରବ୍ୟୁହରୁ ବାହାରକୁ ଆସିବା ଏବଂ ପୁଣି ଥରେ ଲାଷ୍ଟ ଫାଇଟ୍ ଲଢ଼ିବା, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟକର ଥିଲା ନା ନାହିଁ? ନିଶ୍ଚିନ୍ତ ଭାବେ ବହୁତ କଷ୍ଟସାଧ୍ୟ ଥିଲା ଏହି ନିର୍ବାଚନଟି। ଗୋଟେ ସୁପରିକଳ୍ପିତ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ମୋର ପିତା ତଥା ବାଙ୍କୀର ସୁଖ ଦୁଃଖର ସାଥୀ ପ୍ରଭାତ ତ୍ରିପାଠୀ ମହୋଦୟ। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ସରିନି, ଯେଉଁ ପର୍ଯ୍ୟନ୍ତ ଦୁଧ୍ କା ଦୁଧ୍ ପାନି କା ପାନି ହୋଇନି, ମୁଁ ଜେନେରାଲ ଇଲେକ୍ସନ୍ ଲଢ଼ିବି ନାହିଁ। ତାକୁ ହିଁ ଆଧାର କରି ତାପରେ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋତେ, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଶୀର୍ବାଦ କରିଥିଲେ ବିଜୁ ଜନତା ଦଳରୁ ବାଙ୍କୀ ନିର୍ବାଚନ ମଣ୍ଡଳରୁ ପ୍ରତିନିଧିତ୍ୱ କରିବା ପାଇଁ। ଆପଣ ଯେଉଁଭଳି କହିଲେ, ଏ ନିର୍ବାଚନ ଭିନ୍ନ ଥିଲା ନିଶ୍ଚିନ୍ତ ଭାବେ। ଆପଣ ଦେଖିବେ, ସମଗ୍ର ହିନ୍ଦୀ ଷ୍ଟେଟ୍ସ କୁହନ୍ତୁ, ସାଉଥରେ କୁହନ୍ତୁ, ବହୁ ମାତ୍ରାରେ ଗୋଟେ ମୋଦି ଲହର ଚାଲିଥିଲା ସମଗ୍ର ଦେଶରେ, କଥା ଆମେ ମଧ୍ୟ ଅନୁଭବ କରୁଛୁ ଇଲେକ୍ସନ୍ ସମୟରେ। କିନ୍ତୁ ରାଜ୍ୟର ପ୍ରତ୍ୟେକଟି ଗରିବ, ଖଟିଖିଆ, ମହିଳା, ଯୁବକ, ଛାତ୍ର ସେମାନେ ଜାଣିଥିଲେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ସେ କଥା ସମସ୍ତେ ବୁଝିସାରିଛନ୍ତି। ତାଙ୍କ ନେତୃତ୍ୱରେ 5ମ ଥର ପାଇଁ ପୁଣି ବିଜୁ ଜନତା ଦଳକୁ ଆଶୀର୍ବାଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୁଣି ସେଠାରେ ଅଧିଷ୍ଠିତ ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇଲେ। ଦେବବାବୁ, ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଥିଲେ, ଆପଣ ତ ପୁରା ଗ୍ରାସ୍ ରୁଟ୍ରୁ ଉଠିକି ଆସିଛନ୍ତି, ସେଠି ଦଳ ପାଇଁ ପ୍ରଚାର କରିଛନ୍ତି, ଦଳ ପାଇଁ ର୍ୟାଲି କରିଥିବେ, ଦଳ ପାଇଁ ଆନ୍ଦୋଳନ କରିଥିବେ, ଏଥର ଆପଣ ଜଣେ ନିର୍ବାଚିତ ହୋଇକି ଆସିଲେ, କେବେ ଆକଳନ କରିଛନ୍ତି ଯେ 120+ ମିଶନ ବିଜେପିର କାହିଁକି ଫେଲ୍ ମାରିଗଲା, ଆପଣଙ୍କ ଅଞ୍ଚଳରେ ବି ଫେଲ୍ ମାରିଲା ଏବଂ ସମଗ୍ର ଓଡ଼ିଶାରେ ଫେଲ୍ ମାରିଲା, ଆପଣ କେବେ ଆକଳନ କରିଛନ୍ତି, କ'ଣ ଆର କାରଣ ଥିଲା ପଛରେ? ଆପଣ ଯଦି ଦେଖିବେ ଭୋଟିଂ ପରସେଣ୍ଟେଜ୍ଟି, ବିଜୁ ଜନତା ଦଳର ଭୋଟିଂ ପରସେଣ୍ଟେଜ୍ ଓଭରଅଲ୍ ଓଡ଼ିଶାରେ 45% ରହିଛି। ସାଂଗଠନିକ ସ୍ଥିତି, ଯୁବକ କୁହନ୍ତୁ,
ছাত্র কুহতু মহিলা মানকর কুহতু শ্রমজীবী মানকর কুহতু আইনজীবী মানকর কুহতু অবা বিজু জনতা দলর কুহতু সাংগঠনিক স্থিতি যে স্তরের বিজু জনতা দল অাকু কেবল ভারতীয় জনতা পার্টি নুহে জাতীয় কংগ্রেস মধ্য ম্যাচ করে পানি টিল ডেট আজি পর্যন্ত মধ্য সে দুইটি যে জাতীয় রাজনৈতিক দল অখ্য প্রতিদ্বন্দ্বিতা প্রতিদ্বন্দ্বী ভাবে ওড়িশার আবির্ভাব হয়েছে বিজু জনতা দল অপরপক্ষের সে টিল না সে ম্যাচ করে পারি না বিজু জনতা দলর সাংগঠনিক যে স্থিতি রয়েছে তাকে এপর্যন্ত সে স্তরের আসিপারি না সেপাই তাঁর ওয়ান টোয়েন্টি মিশন ফুল মাইনস হল নেগেটিভ হল হয়ে পারলানি। এথর নবীন বাবু গোটে বড় ঐতিহাসিক পদক্ষেপ নেলে যে মহিলা মানুষ 33% আমি সংরক্ষণ দেওয়া এবং এথর যেতে আসিছেন বিধায়ক নবনির্বাচিত বিধায়ক সে ভিতর পাখাপাখি অনেক হচ্ছেন যুবক আপন মানক ভাল যুবক যে আসছেন এই যে গোটে নূয়া ভিজন লা যে আগর লা যে কেবল বড় লোক মানে যে বয়স্ক হয়ে যাই সেই মানুষ সুযোগ দিয়াযিব সেই মানে রাজনীতি যে পোখত সেই মানুষ সুযোগ দিয়াযিব টিকেট মিলিব কিন্তু নবীন বাবু ধারার উল্টারে গলে এথর যে মহিলা মানুষ দিয়া যাও এবং খাস করে যুবক মানুষ দিয়া যাও সে আগামী পিঢ়ির সে সেবক হবে লোক মানুষ কাম করবে এই যে আইডিয়াস লা এই আইডিয়াসটা আপনার জন যুবক হিসাবে কমিটি গ্রহণ কলে নিশ্চিন্ত প্রথমে মহিলা মানুষ বিষয়ে কহবি মহিলা মানকৰ বিষয়ে যে মাননীয় মুখ্যমন্ত্রী নিষ্পতি নিয়েছেন আপনার যদি অনুধ্যান করবে জানিবে প্রবাদ পুরুষ বিজু বাবু 33% রিজর্ভেশনের ব্যবস্থা করে মহিলা মানুষ আউ দুই পাদ আগু যাই মাননীয় মুখ্যমন্ত্রী মুনিসিপালিটি কহন্তু অবা পঞ্চায়েত স্তরীয় ব্যবস্থায় কুহ ত্রিস্তরীয় পঞ্চায়েত ব্যবস্থায় কুহতু সেথরে মহিলা মানুষ 50% রিজর্ভেশনের ব্যবস্থা করে সারি কিন্তু এথর সে আহ ঊর্ধ্বক যাই আউ আগুক যাই সে নিষ্পতি নিয়েছিল লোকসভায় 33% মহিলা মানুষ রিজর্ভেশন দিয়াযিব তার কারণটি হল যদি গোটে মহিলার বিকাশ হয়ে পার তাহলে সম্পূর্ণ সামগ্রিক বিকাশ হয়ে পার গোটে মহিলাটা যদি আগুক বড়ি পার তা পরিবারটি তাহলে নিশ্চিত ভাবে আগুক বড়ি পার সেই কথা আধার করে মাননীয় মুখ্যমন্ত্রী লোকসভায় 33% রিজর্ভেশন ফর্মুলা আপ্লাই কলে এবং খোলাখোলি ভাবে আহ্বান দেলে সমগ্র ভারতবর্ষকে গোটে উদাহরণ প্রস্তুত কলে প্রথম রাজনৈতিক দল ভাবে 33% ইমপ্লিমেন্ট করবার বিজু জনতা দলের আপনার বিগত সময় মানুষের দিন মানুষের যদি দেখবে যেমি যেভাবে ভাবে প্রভাত পুরুষ বিজু বাবু যুবক মানুষ অধিকা শ্রেয় দেলে বা অধিকা প্রাধান্য দেলে আপনার সেতবেলার যে ইয়ং ব্রিগেডস মানুষ দেখবে প্রভাত ত্রিপাঠী কথা দেখুন দেবী মিশ্র কথা দেখুন রণেন্দ্র প্রতাপ স্বাইঙ্ক কথা দেখুন সমস্ত অগ্রাধিকার দিয়ে প্রভাত পুরুষ বিজু বাবু তা পরবর্তী স্থিতরে যেত নবীন পট্টনাক আসলে 2000 মু আপনার মনে পকাই দেওয়া চাহুছি ছাত্র অন্তর সভাপতি লে প্রতাপ জেনা তাঁক অগ্রাধিকার মিছে যুবক ভাবে তাপরে আসলে অতনু সব্যসাচী নায়ক তাঁর সুযোগ মিছে সঞ্জয় দাসবাবু সুযোগ দিয়া যাই অরুণ সাহু সুযোগ দিয়া যাই এইভাবে ভাবে ক্রমাগত ভাবে সবুলে যুবক মানুষ উপরে ছাত্র মানুষ উপরে বহুমাত্রার আশা ভরসা স্থাপন করতে এবং সে আগুক আসি সবুলে নেতৃত্ব নিয়ন্তু যুবক মানে এই কথারে মাননীয় মুখ্যমন্ত্রী নবীন পট্টনাক বিশ্বাস করতে এবে আপনার হাতের বাঙ্কির ভাগ্য ভবিষ্যৎ কিছু ব্লু প্রিন্ট তৈরি কলে যে বাঙ্কিরে কোণ করা যা দরকার আউ কোণ কোণ আগুক করবে কিছু যদি অধুরা কাম রয়ে যাই তাকে কমিটি পুরা করা এসব চিন্তা কলে কি নিশ্চিন্ত সবুঠু বড় চ্যালেঞ্জ হল মো সামনে বাবা নেতৃত্বের তাঁকর গোটে স্লোগান লা সবুজ বাঙ্কি সমৃদ্ধ বাঙ্কি সেই স্লোগান সেই রথক আত্বরান্বিত করি আগুক বড়েবা মোর দায়িত্ব রয়েছে যে ব্লু প্রিন্ট কথা কহিলেন বাঙ্কি নির্বাচন মন্ডলী আপন মানে দেখুন শুণতু গোটে আমার মহানদী কূলের অবস্থাপিত হয়েছিল বাঙ্কি নির্বাচন মন্ডলী পানীয় জল উৎকট সমস্যা দেখা দিয়েছে সমগ্র বাঙ্কিরে সেপি আমি গোটে মেগা ওয়াটর প্রোজেক্ট কেমতি ভাবে কেমতি স্থাপন করা যাই পারিবা সেটা গোটে রয়েছে আমার ব্লু প্রিন্টে অন্যটি রয়েছে মেগা লিফ্ট ইরিগেশন পয়েন্ট গোটে কেমতি সেটি স্থাপন করা যাই পারিব অন্যটি হচ্ছে গোটে আগ্রো বেস্ড ইন্ডস্ট্রি আমি যেহেতু আমার সেটা কৃষি প্রাধান্য অঞ্চল যদি গোটে আগ্রো বেস্ড ইন্ডস্ট্রি সেটি স্থাপিত হয়ে পারন্তা তাহলে স্থানীয় যুবক যুবতী মানে কর্ম নিযুক্তি পাইপারে বলে মো আশা ভরসা রয়েছে আউ যে সব রাজ্যর যোজনা গুড়িক রয়েছে সুপরিকল্পিত যোজনা মাননীয় মুখ্যমন্ত্রী নেতৃত্বের ওড়িশা সরকার তাকে হাতক নেছি তাকে সফলতার সহিত কমিটি সবু সমাজের পছধারে লোক পাখে কিভাবে ভাবে পৌঁছাই পারি সেপাই সে রহব মো নিশ্চিন্ত ভাবে প্রাথমিকতা যেতবে নূয় নূয় বিধায়ক এভাবে নির্বাচিত হলে এবং বিধানসভা যেদিন প্রথম প্রবেশ করলে
ସେଦିନ ଆପଣଙ୍କୁ କେମିତି ଲାଗିଲା? ଆଉ ଠିକ୍ ଆସିବା ପୂର୍ବରୁ ଯେହେତୁ ଅନେକ ଅଭିଜ୍ଞତା ଥିଲା ପ୍ରଭାତ ତ୍ରିପାଠୀଙ୍କର ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ, ଆପଣଙ୍କୁ କିଛି ଟିପ୍ସ ଦେଇଥିଲେ ନା ନାହିଁ ଯେ ବାସ୍ତବରେ ଜଣେ ବିଧାୟକର ଆଚାର ବ୍ୟବହାର କେମିତି ହେବ? କାରଣ ନର୍ମାଲି ତ ଆପଣଙ୍କୁ ସମସ୍ତେ ଜାଣନ୍ତି ଆପଣ ବହୁତ ନିରୀହ, ବହୁତ ଚୁପଚାପ ରୁହନ୍ତି, କଥା ବେଶୀ କୁହନ୍ତି ନାହିଁ, ଲୋକଙ୍କ ସହିତ ମିଶନ୍ତି, କିନ୍ତୁ ବିଧାନସଭା ଭିତରେ ଜଣେ ରାଜନେତାର କ'ଣ ହେବା ଦରକାର ଆଚାର ବ୍ୟବହାର, ତା ବିଷୟରେ ପ୍ରଭାତ ତ୍ରିପାଠୀ କିଛି ଟିପ୍ସ ଦେଇଥିଲେ ନା ନାହିଁ? ସତ କହିବାକୁ ଯଦି ଯିବି ତାହେଲେ ଆଜି ପର୍ଯ୍ୟନ୍ତ 2019 ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ରାଜନୀତିକ ମୋର କ୍ୟାରିୟର ଥିଲା, ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦ ଥିଲା, ହେଲେ ସେ କେବେ ମୋ ସହିତ ରାଜନୀତି ଆଲୋଚନା କରନ୍ତି ନାହିଁ। ଘରେ ଆମର ରାଜନୀତି ଆଲୋଚନା ମୁଁ ବାବାଙ୍କ ସାମ୍ନାକୁ କେବେ ଯାଏନି, ଆଉ ସାମ୍ନାରେ ଠିଆ ହେଇ ରାଜନୀତି ଆଲୋଚନା କରିବା ସେଇଟା ବହୁତ ଦୂରର କଥା, ସେଇଟା ଯିଏ ଆମ ପରିବାର ସହିତ ଜଡ଼ିତ ସେ ସ୍ପଷ୍ଟ ଭାବେ ଜାଣିଥିବେ। ଦ୍ୱିତୀୟଟି ହେଲା ବିଧାନସଭା ଯେଉଁ ଆରମ୍ଭ ହେଲା କିଭଳି ଭାବେ ଲାଗିଲା, ମନରେ କଷ୍ଟ ଥିଲା, ଉତ୍ସାହ ମଧ୍ୟ ଥିଲା, କଷ୍ଟଟି ଥିଲା। ମୁଁ ସବୁବେଳେ ଦେଖୁଥିଲି 1995ରୁ 2019 ପର୍ଯ୍ୟନ୍ତ ସେଠିକି ପ୍ରଭାତ ତ୍ରିପାଠୀ ଯାଉଥିଲେ, ମୁଁ ତାଙ୍କୁ ସବୁବେଳେ ଟିଭିରେ ଦେଖୁ, ଆମେ କ୍ୱେଶ୍ଚିନ୍ ଆୱାର ଦେଖୁ, ସେଇଟା ମୋ ପାଇଁ କଷ୍ଟ ଥିଲା। ସେ 5 ବର୍ଷ ଅନ୍ତତଃ ଯାଇପାରିବେନି, ଉତ୍ସାହ ଥିଲା, ଗୋଟେ ଯୁବକ ଭାବେ ଏତେ କମ୍ ବୟସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି ସେ ପବିତ୍ର ଗଣତନ୍ତ୍ର ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ, ସେଥିପାଇଁ ଉତ୍ସାହ ମଧ୍ୟ ମନରେ ଥିଲା। ବାବା ଦେଇଥିବା କିଛି ଟିପ୍ସ ଆସେମ୍ବ୍ଲି ରିଗାର୍ଡ଼ିଂ, ତାଙ୍କର ଗୋଟିଏ ଟିପ୍ସ ଥିଲା ଆସେମ୍ବ୍ଲିରେ 100% ଉପସ୍ଥାପନ ଯେମିତି ତୋର ରହିବ, ସେଠି ପ୍ରେଜେଣ୍ଟ ରହିବୁ, ଅବିକା ଆମର ତୋର ଶିଖିବାର ସମୟ। ମୋତେ କହୁଛନ୍ତି କ୍ୱେଶ୍ଚିନ୍ଟି କେମିତି ଅଣାଯାଇପାରିବ, ମୁଁ ଏ ଫାର୍ଷ୍ଟ ସେସନ୍ ଯଦି ଦେଖିବି ମୁଁ ଗୋଟିଏ କ୍ୱେଶ୍ଚିନ୍ କରିଥିଲି, କାରଣ ମୁଁ ଜାଣିନଥିଲି ଆମ ପ୍ରାକ୍ଟିକାଲ, ମୁଁ ମିଛ କଥା କହିବିନି ବି ମୁଁ ସତ କଥା ଏଇଟା ଆପଣଙ୍କ ଆଗରେ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ। 14 ଦିନ ଆଗରୁ ଆମ କ୍ୱେଶ୍ଚିନ୍ଟା ରେଡ଼ି କରିଦେବାକୁ ପଡ଼େ। ମୁଁ କହିଲି ଧୀରେ ଧୀରେ ତୁ ଆସେମ୍ବ୍ଲିର ଯେଉଁ ଟର୍ମ କଣ୍ଡିସନ୍, ତା'ର ଯେଉଁ ନୀତି ନିୟମ ଭଳି ରହିଛି, ସେଠି ଆଚରଣ ଉଚ୍ଚାରଣ କିଭଳି ଭାବେ ହେବ, ସେଠି ସବୁ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ ବିଭିନ୍ନ ସମୟରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ସମ୍ମାନ ହକ୍ କଥା ଉପସ୍ଥାପିତ କରିବା ପାଇଁ 100% ସେଠି ପ୍ରେଜେଣ୍ଟ ରହିବା ପାଇଁ ମୋତେ ଏଇ ଗୋଟିଏ ଟିପ୍ସ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଆମ ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସମାନେ ଅଛନ୍ତି, ସେମାନେ ମୋତେ ଯେତିକି ଦିନ ବିଧାନସଭା ହେଲା ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ମୋତେ ଦେଇଛନ୍ତି। ଯେତେବେଳେ ଆପଣ ପ୍ରଥମ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଇଲେକ୍ଟ୍ରିକୁ ନେଇକି ଏବଂ କଟକରେ ଯେଉଁ ଫନି ସମୟରେ ଇଲେକ୍ଟ୍ରିଫିକେସନ୍କୁ ପ୍ରସଙ୍ଗ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଥିଲା, ସୋସିଆଲ ମିଡ଼ିଆରେ ତାକୁ ନେଇକି ଖୁବ୍ ଚର୍ଚ୍ଚା ହେଲା ଯେ ବାଙ୍କୀର ବିଧାୟକ କଟକ ଉପରେ ପଚାରୁଛନ୍ତି, କିନ୍ତୁ କେହି ଥରେ ବୁଝିବାକୁ ଚିନ୍ତା କଲେ ନାହିଁ ଯେ ଗୋଟେ ବିଧାୟକ ପାଇଁ ସେ ଯେକୌଣସି ଅଞ୍ଚଳର ହେଉ, ତା ପାଇଁ ସମସ୍ତଙ୍କ ଜନତାର ଦୁଃଖ ହିଁ ତା'ର ଜନତାର ଦୁଃଖ। ତେଣୁକରି ବାଙ୍କୀର କେବଳ ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବା ତା'ର ପ୍ରାଥମିକତା, କିନ୍ତୁ ତା'ର ଅର୍ଥ ନୁହଁ ଯେ ସେ ଅନ୍ୟ ଜଣେ ଯଦି ଦୁଃଖରେ ଅଛି କି ଅନ୍ୟ କୌଣସି ଅଞ୍ଚଳରେ ଯଦି ଅଛି ସେ ପ୍ରସଙ୍ଗ ଉଠାଇବ ନାହିଁ। ତେଣୁକରି ବିଭିନ୍ନ ଜାଗାରେ ବିଭିନ୍ନ ଦଳର ଲୋକ ଉଠାଉଛନ୍ତି ଯଦି ବଡ଼ ପ୍ରସଙ୍ଗ ଅଛି। ଆପଣଙ୍କୁ ଯେତେବେଳେ ସମାଲୋଚନା କରାଗଲା ଗଣମାଧ୍ୟମରେ ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ତାକୁ ଟ୍ରୋଲ୍ କରାଯାଉଥିଲା ଯେ ବାଙ୍କୀର ବିଧାୟକ କିନ୍ତୁ ବାଙ୍କୀ କଥା ନ ପଚାରିକି କଟକରେ ବିଜୁଳି କାହିଁକି ଆସିଲାନି ପଚାରୁଛନ୍ତି, ତାକୁ ନେଇକି ଆପଣଙ୍କର ଯେଉଁ ସମାଲୋଚନାକୁ ଗ୍ରହଣ କରିବାର ଇଏ ଏବେ ଧୀରେ ଧୀରେ ଆପଣ ଶିଖିଛନ୍ତି ନା ଧରି ନେଇଛନ୍ତି ଯେ କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କରିବେ? ନାହିଁ, ମୁଁ ସବୁବେଳେ ଯେହେତୁ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଲିଷ୍ଟ, ମୁଁ ଜାଣିଛି ଗଣତନ୍ତ୍ରରେ ବିରୋଧୀମାନେ ସମାଲୋଚନା କଲେ ଆମର ପଜିଟିଭନେସ୍ଟା ଆହୁରି ଆଗକୁ ବାହାରିପାରିବ, ଆମର ଖରାପଟାକୁ ନିଶ୍ଚିନ୍ତ ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି ଗଣତନ୍ତ୍ରରେ ବିରୋଧୀମାନଙ୍କର, ସେଥିପାଇଁ ସେ ସମାଲୋଚନା କଲେ। କିନ୍ତୁ ସେ ବୁଝିବା ଦରକାର ଥିଲା ସେଇଟା ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟ ଅଫ୍ ଅଲ୍, ସେଇଟା ମୁଁ କଟକରେ ସେଠି ଆଲୋଚନା ବିଷୟବସ୍ତୁରେ ଥିଲା ସେ ଟପିକ୍ର ଫନି ସମୟରେ ଇଲେକ୍ଟ୍ରିଫିକେସନ୍ ଇଲେକ୍ଟ୍ରି ବ୍ୟବସ୍ଥା, ସେଥିପାଇଁ ମୁଁ ଏ ପ୍ରଶ୍ନଟି ଉପସ୍ଥାପନ କରିଥିଲି। ନିଶ୍ଚିନ୍ତ ଭାବେ ବାଙ୍କୀର ପ୍ରତ୍ୟେକଟି ଜନସାଧାରଣ ବାଙ୍କୀର ସାମଗ୍ରିକ ବିକାଶ ପାଇଁ ମୁଁ ସଂକଳ୍ପ ନେଇଛି, ସେହି ସଂକଳ୍ପକୁ ଅଧିକ କେମିତି ତ୍ୱରାନ୍ୱିତ କରିବି, ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କୀ ଯେତିକି ବିକଶିତ ହୋଇଥିଲା ସମ୍ପୂର୍ଣ୍ଣ ବିକଶିତ କେମିତି ହେବ ସେଥିପାଇଁ ମୁଁ କାର୍ଯ୍ୟ କରିବି। ମୋତେ ଯେଉଁମାନେ ସମାଲୋଚନା କରିଛନ୍ତି ମୁଁ ତାଙ୍କୁ ପଜିଟିଭଲି ଗ୍ରହଣ ନେଇଛି, କିଛି ଅସୁବିଧା ନାହିଁ, ହେଲେ ସେଇଟା ବୁଝିବା ଦରକାର ଥିଲା, ସେଇଟା ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥିଲା। ଗୋଟେ ବିଧାୟକର ସବୁ ଅଞ୍ଚଳ ପ୍ରତି ଧ୍ୟାନ ରହିବା ଦରକାର, ମୁଁ ଯଦି ଆଜି ବାଙ୍କୀର ବିଧାୟକ ହେଲି ସର୍ବପ୍ରଥମେ ନିଶ୍ଚିନ୍ତ ଭାବେ ବାଙ୍କୀର ସମସ୍ୟା ବିଷୟରେ ଆଲୋଚନା ଉତ୍ଥାପନ କରିବା କଥା କରୁଛି, କରିବାକୁ ଚେଷ୍ଟା ମଧ୍ୟ କରୁଛି ବିଧାନସଭା ଭିତରେ। କିନ୍ତୁ ଯଦି କୌଣସି ଜାଗାରେ ଗୋଟେ ଲୋକଟେ ଖାଇବାକୁ ପାଇପାରୁନି, କ'ଣ ତା'ର ସରକାରୀ ନୀତି ନିୟମ ଭିତରେ ଅସୁବିଧା ରହିଯାଉଛି, ଘର ଖଣ୍ଡେ ପାଇପାରୁନି ଗୋଟେ ଅସୁବିଧା ରହିଯାଉଛି, ମୌଳିକ ସମସ୍ୟାରୁ ସେ ଯେକୌଣସି ନିର୍ବାଚନ ମଣ୍ଡଳୀର ହେଉ ଓଡ଼ିଶାର ଯଦି ବଞ୍ଚିତ ରହିଯାଉଛି, ସେ ହକ୍ ସେ ଅଧିକାର କଥା ମୁଁ ଉପସ୍ଥାପନ କଲେ ମୋ ବାଙ୍କୀର ଯେଉଁମାନେ ଆମ ପରିବାର ସଦସ୍ୟ ଶୁଭେଚ୍ଛୁ ସମର୍ଥକ ସେମାନେ
ତାକୁ ପଜିଟିଭଲି ଗ୍ରହଣ କରିଛନ୍ତି ଯେ ଆମ ବିଧାୟକ ଗୋଟେ ସାମଗ୍ରିକ ବିକାଶ ଲକ୍ଷ୍ୟରେ ଗୋଟେ ଓଡ଼ିଶା ବାବଦରେ ଜିଲ୍ଲାର ବିଭିନ୍ନ ସ୍ଥାନ ବାବଦରେ ସେ କ୍ୱେଶ୍ଚିନ୍ ସେଠି ପଚାରିଛି। କିନ୍ତୁ ସମାଲୋଚକମାନଙ୍କୁ ମଧ୍ୟ ଅଭିନନ୍ଦନ, ମୁଁ ସେ କଥାଟାକୁ ପଜିଟିଭଲି ଗ୍ରହଣ କରିଛି, ଆଗକୁ ମଧ୍ୟ ସେଥିପ୍ରତି ଧ୍ୟାନ ଦେବି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଇଏ ଥିଲେ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କୀର ନବନିର୍ବାଚିତ ବିଧାୟକ। ନିଷ୍ପତ୍ତି ନେଇଛନ୍ତି ବାପା ବା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯେଉଁ ଅଧୁରା କାମକୁ ଛାଡ଼ି ଯାଇଛନ୍ତି ତାକୁ ପୁରା କରିବେ ଏବଂ ବାଙ୍କୀକୁ ବିକାଶର ରାସ୍ତାରେ ଦୌଡ଼ିବା ପାଇଁ ତାଙ୍କର ପ୍ରୟାସ ଅନବରତ ଜାରି ରହିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।